ଆପଣମାନେ ଗୋଟେ କଥା ଦେଖିଥିବେ, କ'ଣ ନା ଗୋଟେ ଇଣ୍ଟରେଷ୍ଟିଂ କଥା, ଧଳା ବାଳିଆ ଲୋକ ଆଉ ଦେଖିବାକୁ ସଂସାରେ ମିଳୁନାହାନ୍ତି। ସିଏ କୁଆଡ଼େ ଗଲେ? ଆଗରୁ 40 ବର୍ଷ ହେଲା ବେଳକୁ ଧବା ଫରଫର ଧଳା ଚୁଟି ବର୍ତ୍ତମାନ ଦେଖିବାକୁ କଦର୍ଯ୍ୟ ଦେଖା ହେଉଥିବ। ଆଜିକାଲି ମାର୍କେଟରେ ଯୁଆଡ଼େ ବି ଦେଖିବେ ଆପଣମାନେ, ନାଲା, ନୀଳ, ସବୁଜ, ଏମିତି ବିଭିନ୍ନ ପ୍ରକାର ରଙ୍ଗଧାରୀ, ବରଗୁଣ୍ଡି, ନିରଗୁଣ୍ଡି, ଚିରଗୁଣ୍ଡି। ଆଉ ଧଳା ଭଳିଆ ଲୋକମାନେ କୁଆଡ଼େ ଗଲେ? କ'ଣ ଫରେନ୍ ଚାଲିଗଲେ ନା କ'ଣ? ନାଇଁ ଆଜ୍ଞା, ଆମରି ମାନଙ୍କ ଭିତରେ ସିଏ ଅଛନ୍ତି। ଧଳା ବାଳକୁ କଳା କରି ଅଛନ୍ତି, ଯେମିତି ବୁଢ଼ା, 80 ବର୍ଷ ବୁଢ଼ା ଟୋକା ଯେମିତି। ଏଇ କଥାରୁ ମୋ ଗୋଟା କଥା ମନେ ପଡ଼ିଲା। କ'ଣ ସେ କଥା ନା, ଆମ ଘର ସାଇଡ଼ରେ ଗୋଟେ ଲୋକନାଥ ବାବୁ ରହୁଥିଲେ। ସେ କ'ଣ କଲେ ନା, ମାର୍କେଟରୁ ଆସିଲା ପରେ ପରିବା ବ୍ୟାଗଟିକୁ ଫୋକାଡ଼ି ଦେଇ କ'ଣ କଲେ ନା, ପ୍ୟାକେଟରୁ ଗୋଟେ ଗୋଦରେଜ କାଢ଼ିଲେ। ଗୋଦରେଜ କାଢ଼ି କାଟି ଗୋଳେଇ ଲଗେଇବା ଆରମ୍ଭ କଲେ। ଆଉ ତାଙ୍କ ପୁଅ ଚିଣ୍ଟୁ ଧୌଡ଼ି ଆସି କହିଲା, "ବାପା, ତମେ ଏ କ'ଣ କରୁଛ?" "ଧଳା ବେଳକୁ କଳା କରୁଛି, ମୁଁ ବି ଟୋକା ହେବି।" ସେ ସେଠୁ କ'ଣ ଭାବିଲା ଚିଣ୍ଟୁ, ସେ ତାର କ'ଣ କଲା, ଧୌଡ଼ି ଚାଲିଗଲା। ଚାଲି ଯାଇ ଗୋଟେ ମିରର ଆଣି ସିଏ ବସି କ'ଣ କଲା ନା, କଳା ବାଳକୁ ଧଳା କଲା। ଏଇ କଥା ଦେଖି, "ଆରେ ଆରେ, ବାପା, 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 ତୁ ଏ କ'ଣ କରୁଛୁ?" ଲୋକନାଥ ବାବୁ ତାକୁ କହିଲେ, "ତୁ ଏ କ'ଣ କରୁଛୁ?" "ଆଁ ବାପା, ତମେ ଧଳା ବାଳକୁ କଳା କରୁଛ, ମୁଁ କଳା ବାଳକୁ ଧଳା କରୁଛି। ଘରେ ତ କିଏ ପୁଣି ଗୋଟେ ମୁରବି ରହିବା ଦରକାର।"